ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ମୁଁ ତ୍ରିପୁଲ ଜୟ ଆପଣମାନଙ୍କୁ ଗୋଟିଏ ଯୋଡ଼ିଆ ଟ୍ରାଇବାଲ୍ ବ୍ଲକ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ହେଉଛି ଏ ପୁଷ ପର୍ବ, ଆଉ ଆମର ଯୋଡ଼ିଆ ଟ୍ରାଇବାଲ୍ ଲୋକମାନେ ଏହି ପୁଷ ପର୍ବକୁ କେତେ ଦିନ ପାଳନ କରନ୍ତି, ଆଉ ପୁଷ ପର୍ବ ଦିନ କେଉଁ ଭଳିଆ ମାନେ କେଉଁ କେଉଁ ଜିନିଷ କରାଯାଏ ସେସବୁ ବିଷୟରେ ଆପଣମାନଙ୍କୁ କିଛି କିଛି ସେୟାର୍ କରିବି, ଆଉ କିଛି କିଛି ଦେଖାଇବି। ଏହି ପର୍ବକୁ ଆମ ଯୋଡ଼ିଆ ପରମ୍ପରାରେ ତିନି ଦିନ ଧରିକି ପାଳନ କରାଯାଏ। ବାର ମାସକୁ ତେର ପର୍ବ, ତେର ପର୍ବ ଭିତରେ ଏକ ମୁଖ୍ୟ ପର୍ବ ହେଉଛି ଫୁସ୍ ପର୍ବ, ଯାହାକୁ ଆମେ ଯୋଡ଼ିଆ ଆମ ଲାଙ୍ଗୁଏଜ୍ରେ ଆମ ଯୋଡ଼ିଆ ଭାଷାରେ ଫୁସ୍ ହର୍ବ ବୋଲିକରି କହୁ। ଚାଲନ୍ତୁ ଭିଡ଼ିଓଟିକୁ ପୁଣି ଆଗକୁ ନେବା। ଦେଖନ୍ତୁ ଏ ମଝି ଘରେ ଏକା ଡିଙ୍କି ଅଛି, ମାନେ ଏଠି ଡିଙ୍କି ମାଧ୍ୟମରେ ଆମର ଜେଜେ ଆସିଛନ୍ତି, ଏଠି ଅଳସୀକୁ ଏଠି କୁଟିବେ। ଅଳସୀ କଟିଥିଲା ଆମର ଯୋଡ଼ିଆ ବାତାଏ। ଏଇଟା ହେଉଛି ଶାବଳ, ଏଇ ଶାବଳ ମାଧ୍ୟମରେ କୁଟିବେ ଆମର ଜେଜେ। ଅନ୍ଧାର ଜାଗାଟା ଦେଖାଯାଉ ନାହିଁ, ଆଉ ଏଇଠି ଦେଖ ଚକିଟା, ଚକି ମଧ୍ୟ ଏଠି ଅଛି, ଏଇଟା ହେଉଛି ଚକି, ଚକି ମଧ୍ୟ ଏଠି ଅଛି। ଏଠି ମାଣ୍ଡିଆ ଚୁନା ଗୁଡ଼ାକ କରାହେବ, ଆମର ଯୋଡ଼ିଆ ଭାଷା ଏ ଜତା ବୋଲିକରି କହିବେ। ଆମର ଜେଜେ ଆରମ୍ଭ କଲେ ଡିଙ୍କିରେ ଯେଉଁ ଅଳସୀକୁ କୁଟିବା ପାଇଁ, ସେଟାକୁ ପୁରା ଗୁଣ୍ଡ କରି ଗୁଣ୍ଡ କରାହେବ। ଗୁଣ୍ଡ ହେଲା ପରେ ଏ ଯେଉଁ ଲଙ୍କା ଗୁଡ଼ କରିକିନା ସବୁ ମିକ୍ସିଂ କରିକିନା ପିଠା କରାହୁଏ। ଦେଖିବା କ'ଣ କ'ଣ କେମିତି କେମିତି କରାହେଉଛି, ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଦେଖିବା। ଦେଖନ୍ତୁ ଆମର ଜେଜେ କୁଟାକୁଟି କରିକିନା ଏବେ ପାଚୁଡ଼ା ପୁଚୁଡ଼ି ଚାଲିଛି, ଇରିକେ ଖାଇବା ଭାଇ ହୁଣତାରି ବୋଲିକିରି କହିବେ ନାଇଁ କି? ହଁ, ଉଡ଼ାର ତାରି ଉବାର ତାରି ହେଇଗଲା, ଗୁଣ୍ଡ ହେଇଗଲା। ଏଥର ନେଇକିରି ପିଟା ସିଝା ହେଲା ପରେ ପୁରା ଛଟକି ଯିବେ, ଚଟକିବେ। ତ ଏଇଟା ହେଉଛି ଶିଆଳି, ଏଇଟା ହେଉଛି ଶିଆଳି। ଏ ଏଇଟା କ'ଣ କରିବା ପାଇଁ ଆଣ୍ଟି? ଓ ବାଟରେ ଅଳସୀ ପିଟା ସହିତ ଏ ଡୁମା ରଖି କେ ନାଇଁ କି? ଓହୋ, ମାନେ ବଗ ବଗ ଚଳା ହବ ଭଲ ସାର୍। ଏଠି ଦେଖନ୍ତୁ ଏଇଟା ଡିଙ୍କିରେ କୁଟା ହେଲା, ଏଇଟା ଗୁଣ୍ଡ କରାହେଲା। ଦେଖନ୍ତୁ ପୁରା ମିଡ଼ିୟମ ଭାବରେ ପୁରା ଗୁଣ୍ଡ କରାହେଲା। ଏଥର ଜେଜେ ନେବେ ନେଇକିରି ପିଠା ଇ ହେଲେ ଏତେ ଗୁଡ଼ ମିଶା ମିଶାଇଲି ଶିଖ। ଏଠି ଦେଖନ୍ତୁ ଗୁଡ଼ ଆଉ ଲଙ୍କା ଲୁଣ ସବୁ ମିକ୍ସିଂ କରିକିନା ଏ ଡିଙ୍କିରେ କୁଟା ହେଲା। ଏଇଟା ଦେଖ, ଏଇଟା ଖାଇଲେ ମଧ୍ୟ ଖାଇଲେ ବଢ଼ିଆ ଲାଗିବ, ମସ୍ତ ଲାଗିବ। ଆଉ ଏ ଗୁଣ୍ଡ ଖାଇଲେ ମୋର ତ ଫେଭରାଇଟ୍ ବୋଲେ ଗୁଣ୍ଡ ହିଁ, ଆଉ ଯେଉଁ ପିଟା ସିଝେଇକିନା କରିବେ ସେଟା ଟିକେ ମୋତେ ଖାଇବା ପାଇଁ ଏତେ ଭଲ ଲାଗିବ ନାହିଁ, କିନ୍ତୁ ଗୁଣ୍ଡ ବଢ଼ିଆ ଲାଗିବ। ଏବେ ଖାଇକିରି ଦେଖାଇଥାନ୍ତି ହେଲେ ନାହିଁ କି ଆମରଟି କ'ଣ ବୋଲିକିରି କହିଲେ ବଗ ନ ଚଳାଉନୁ ଖାଇବାଟା ମନା, ବଗ ଚଳାଇଲେ ଯାଇକିରି ଖାଇବେ। ଏବେ ଆମର ଆଣ୍ଟି ଷ୍ଟାର୍ଟ କରିଛନ୍ତି, ଆଉ ଏଠି ଡିଙ୍କିରେ ଏଇଟା ଶାବଳ ମାଧ୍ୟମରେ ଏଇଟା କୁଟୁଛି। ଏଠି ଦେଖନ୍ତୁ ସେଇଟା କୌଣସି ଗୁଣ୍ଡ ଗୁଣ୍ଡ ହିଁ ସେଇଟା ଗୁଣ୍ଡ କରିକିନା ନାହିଁ କି ସେଇଟା କାଢ଼ୁଛି, କଡ଼ା ହେଉଛି। ଟିକେ ଅନ୍ଧାରିଆ ଜାଗା, ଟିକେ ଦେଖାଯାଉ ନାହିଁ, ଲାଇଟ୍ ନାହିଁ, ସେଥିପାଇଁ ନହେଲେ ସବୁ ଭଲ କ୍ଲିୟର ଭାବରେ ଦେଖାଯାଇଥାନ୍ତା। ତାପରେ ତାପରେ ଏ ଗୁଳ କି ଗ ଏବେ ଏବେ ଗୁଡ଼ ଗୁଡ଼ ହେଲେ ଶିଖିଆତା। ଏବେ ଏ ଗୁଡ଼ ଆଉ ଲଙ୍କା ଲୁଣ ଲୁଣ ନାହିଁ, ଗୁଣ୍ଡ ଲୁଣଟା ଦେଖନ୍ତୁ ସେଟା ହେଲେ ଉବାଡ଼ିବା ଖାଇ ସିରକେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଉଛି, ସେଇଟା ଗୁଣ୍ଡ ଅଲଗା ସାଇଡ଼ ହେବ। ତାପରେ ଯେଉଁ ତାର ଯେଉଁଟାକି ବଡ଼ ବଡ଼ ଜିନିଷଟା ସେଇଟା ଅଲଗା କରିବେ, ସେପାରେଟ୍ ସେପାରେଟ୍ କରାହେବ। ଆଚ୍ଛା ଗୁଣ୍ଡ ଟିକେ ବନାହେସି ନା ହେରିକି ଆର ଥର କଟିବି ସତା
ସେଟାକୁ ଆହୁରି ଥରେ ଯେଉଁଟାକୁ ଯେଉଁଟାକି ଗୁଣ୍ଡ ହେଇନଥିବ ସେଟାକୁ ଆହୁରି ଥରେ ଗୁଣ୍ଡ କରାହେବ ଫୁଟିକି। ଦେଖନ୍ତୁ ସେପଟେ ସେପଟେ ବାଗ ହେଇଗଲା, ଗୁଣ୍ଡଟା ତଳେ ପଡ଼ିଲା ଆଉ ଯେଉଁଟାକି ଗୁଣ୍ଡ ହେଇନାହିଁ ସେଇଟା ଖୁଲାରେ ରହିଲା। ଦେଖନ୍ତୁ ଏଇଟା ସେଇଟାକୁ ଆର ତାର ଗୁଣ୍ଡ କରାହେବ ଫୁଟିକି। ଦେଖନ୍ତୁ ଏଇଟା ଆମର ଜେଜେ ବଗ ଚଳାଇବା ପାଇଁ ନେବ, ଏଇଟା ହେଉଛି ଗୁଣ୍ଡ, ଅଳସୀ ଗୁଣ୍ଡ, ତାପରେ ଏସ୍ରେ ଗୁଡ଼ ମିଶା କରାହେଇଛି, ଏବେ ସେଇଟା ହେଉଛି ପିଟା ଯେଉଁଟାକି ନିଆଁରେ ପୋଡ଼ା ହେଲାଟା, ଯେଉଁଟା ସିଝା ହେଇଥିବ ସେଇଟାକୁ ଏମିତି ବଗ ଚଳା ହେବ ନାହିଁ, ଯେଉଁଟାକୁ ନିଆଁରେ ପୋଡ଼ା ଯାଇଥିବ ସେଇଟାକୁ ବଗ ଚଳାଯାଏ। ଆଚ୍ଛା ଜେଜେ ଏଇ ବାତ ମାନେ ହିଁ ଡୁମା ସାଙ୍ଗେ ଯିବେ ନାଇଁ ଗ, ଏଇଟା ହେଉଛି ବଗ ଚଳାଇବା ପାଇଁ, ସେସବୁ ରାସ୍ତା ସାଇଡ଼୍ରେ ନେଇକରି ରଖିବେ। ଆଚ୍ଛା ଜେଜେ ଉଷିକେ ଖାଇବାର ଭାଇ ହଇ ଛକ୍ନି ଛକ୍ନି କହିବେ। ଆଚ୍ଛା ହାଇ ହାଇରିକେ ହାଇ ଛକ୍ନି କେ ଖାଇ ଛକ୍ନି ବୋଲ ଭାଇ ଗ ବୋଲେ ଯତ୍ନ ବନାଇ ଅଛି ନାଇଁ ହେରିକି ଖାଇବେଲ ଭାଇ ହଁ ହଇ ବୋଲେ ଦେଖ ଚକ୍ନି ବୋଲେ ଗୋଟେ ଅଲଗା ପ୍ରକାର ଆଚାର ହେରି ହେରି ଗୋଟେ ବାଟେ ଏରି ଡୁମା ଚକ୍ନି ହଁ ମାନେ ସେ ଚକ୍ନି କି ଖାଇବେଲ ଭାଇ ସେରିକେ ଅଲଗା ଟାଇପ୍ର ଅଛି, ଏଇଟା ହେଉଛି ବଗ ଚଳାଇବା ଚକ୍ନି ବଗ ଚଳାଇବାଟା, ତାପରେ ଆଉ ଅଲଗା ପ୍ରକାର ଅଛି ସେଟାକୁ ଠଲା କହିବେ। ସବୁ ବାଗ ବାଗ କରୁଛନ୍ତି ଦେଖ ଆମର ଜେଜେ, ଏସବୁ ବଗ ଚଳାଇଲା ପରେ ଯାଇକରି ପିଠା ହଉ କି ଯେକୌଣସି ଖାଇବା ଖାଇବା ଭାତ ବି ହଉ ଖାଇବେ। ଏଟା ନେବେ ଆଗର ପୂର୍ବପୁରୁଷମାନଙ୍କର ନାଁ ଧରିକି ସବୁ ଇଏ କରିବେ। ଗୋଟେ ରାସ୍ତା ସାଇଡ଼୍ରେ ନେବେ ଆଉ ଯେଉଁଠିକି ଇଷ୍ଟ ଦେବୀ ପୂଜା ପାଆନ୍ତି ସେଠି ଅଦା ଗୋଟେ ରଖିବେ। ସେଠି ଗୋଟେ ରଖିଲେ ଦୁଆର ବନ୍ଧ ପାଖରେ ଆମର ଆଣ୍ଠିଟି ଏଥର ଗୁଡ଼ ଗୁଡ଼ ସହିତ ସେଟା କୁଟୁଛି, ଅଳସୀ ଗୁଣ୍ଡ ଅଳସୀ ଗୁଣ୍ଡ ଗୁଡ଼ ସବୁ ସେଠି ମିକ୍ସିଂ କରାହେଉଛି, ଲଙ୍କା ମିଶା ସେଠି କରାହେଲା ବୋଧେ ନା କି ଆଣ୍ଟି, ଏଠି ଦେଖ ଗୁଡ଼ ଏଥର ସେଠି ମିକ୍ସିଂ କରିବ ଆମର ଆଣ୍ଟି, ସବୁ ସେଠି ଏମିତି କରିକିନା ପିଠା ହେବ, ତାପରେ ଗୁଣ୍ଡ ହେଲା ପରେ ନେଇକିରି ପିଠାରେ ପୁରା ମିକ୍ସିଂ କରିକିନା ପିଠା ତିଆରି କରାହେବ। ଏଠି ଦେଖନ୍ତୁ ଏଇଟା ବନାଇବାଟା ମଧ୍ୟ ନାହିଁ କି ଆମର ସାନମା ଜାଣିପାରିଲା ନାହିଁ, ସେଥିପାଇଁ ଭିତର ଆଡ଼େ କରାହେବ ନାହିଁ, ବାହାରେ କରା ହେଇଛି କି ଭିତର ବାଟେ ବୋଲି ଶିଖ ହାଦା ବାଟେ କରତାର ନାହିଁ ହଁ ଓହୋ ଉଲ୍ଟା ଆଡ଼େ ନ କରବାର ଅଛି ନାଇଁ କି ହେଇ ବଟଲ ଆର ହେରି ଖାଇରି ଯେ ଓହୋ ହେଲେ ମଦନିସା ଟିକେ ଗୁଡ଼ି କଥା ଠିଆ ହେଇକି ଅଛି ନାଇଁ କି ହଁ ଇରିକେ ଇରିକେ ଚକ୍ନି ବୋଲ ଭାଇ କି ଇରି ଚକ୍ନି ନାଇଁ କି ଏତେ ବଗ ବିଡ଼ାଇବୁ ଆମେ ବଗ ବିଡ଼ାଇବୁ ମୁଇଁ ବାସାମ ଜଡ଼ିଆ ବାସାମ ସେ ଟିକେ କ୍ଲିୟର କହିନା ହାରଲି, ଏଇଟା ହେଉଛି ତରକାରୀ ଟିକେ ଟିକେ ତରକାରୀ ଟିକେ ଟିକେ ତରକାରୀ ଭାତ ସବୁ ଟିକେ ଟିକେ ମିକ୍ସିଂ କର ପ୍ରତ୍ୟେକ ଘରେ ଏସବୁ କରାହୁଏ, କେବଳ ଜଣଙ୍କ ପରିବାରରେ ନୁହଁ ସମସ୍ତଙ୍କ ପରିବାରରେ ଏମିତି କରନ୍ତି। ଦେଖନ୍ତୁ ଆମର ସାନମାଟା ଏଇଠି ପିଠା ମାନେ ପୁରା ମିକ୍ସିଂ କରୁଛନ୍ତି ସେ ଗୁଣ୍ଡକୁ ଆଣିକିନା, ଏଇ ହିଟା ସବୁ ଆଣିଲେ ନିକି ସାନ ହଁ ଦେଖନ୍ତୁ ଏମିତି ମିକ୍ସିଂ ଏଇଟା ପିଠା ହେଇ ପିଠା ହେଇଯିବ, ପିଠା ହେଇଗଲେ ଖାଇବେ, ତାପରେ ଏଇଟା ଖାଇବା ପାଇଁ ଏତେ ଟିକେ ମୋତେ ତ ଭଲ ଲାଗେନି କିନ୍ତୁ ଗୁଣ୍ଡ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, କେମିତି କରାହେଉଛି ଦେଖନ୍ତୁ
এটা হৈ গলা এটা পিঠা হৈতুটা এইট রকা হৈছে দেখো কত্তে গুড়া পিঠা কলানি আমার সানমা দেখুন তো সেটা সিজা হৈছে পিঠা সেটি সিজা হৈ কিনা রকা হৈছে এটি কাড়লে গরম আছে पूरा हाथ पुड़ी जाऊँ सान मार हाथ पुड़ी जाऊँ गरम को देखो केमी पिटा केमी करा गुंड करना तो आने से गुंड कर जिनस तो आपण मन को देखली तो पिटा को केमी ये कराह देखो पिटा एटा को एटा हूँ मांडिया चूना को एटा पिटा सीझा ही सियाली पत्र रे देखो सीटा हूँ गुंड अलसी गुंड जोटा कि गुड़ लंका लुण आलसी मिक्सिंग करके गुंड कराई आमार जड़िया बसा कर खाई भल हिटा छिटुक तारी ना कि देखो पूरा पेंटा हो पूरा मिक्सिंग कला पिटा हो देखो गोटे पाड़ पाड़ सब करना देखो पूरा मिक्सिंग होगा आराम कत बढ़िया मुझे ये पिटा गुंडटा खाई देखा कत बढ़िया लगे खाई सब डुमा मैंने सब संगे लाइन काय संगेला सब काय ये देखो यहीटा हूँ से गुंडटा खावाक बढ़िया लगे मस्त मीडियम अच्छे माने बेस भी मीठा ना कहीं गुड़ जब अधिक कले मीठा लग बेस मीठा हे मीडियम अच्छे बढ़िया लगे ब्लाक देखा जा मात्र ये ब्लाक देखा जालसी गुंड ना से पिटा खाइब एटा हूँ पिटा जोटा कि पिटा को पूरा मिक्सिंग कराला देखो ये कमी देखा जाटा गुंड नुह खावाक बढ़िया लगे ये देखो यहाँ हूँ आम बड़मा ये मानने बग चलाई जो जिनस गुड़ाक सब धरिकी जा देखो कौटी रखिए शुभ पुरुष मान ना सब नहीं कि बग चला हुए तापर जामें पिटा भात तरकारी जहाँ कि खाइबा जिनस खाइबु कौट रखिए ये जिनसटा ये हाथ में धरी माँ देखु गोटे पर नुह आपण मानक कही मैंने प्रत्येक पर लोक मैंने ये करती पर्वदिन चलत ये रखिंट देखते सैड्रे सैड्रे मैंने रखिंटा प्रत्येक पर लोक मैंने रखिंट सैड्रे ये आमर बड़मा कूट रखिए निहाती भाव में देखी देखो फुल सब फुल फुल मान सब पिटापणा मैंने सब करती ये आमर माँ यहाँ कौन दुब घासटा खोजुंत पूरा जोटा कि हजार बोल कह मे आंगुठी रे पिंधा जो रिंग से भाया रखिले ଏଇଟା ହେଉଛି ଦେବାଦେବୀ ମାନଙ୍କର ନାଁ ଡାକୁଛନ୍ତି ଆମର ମା ଏଇଟା ଦେଖିଲେ ଦେଖନ୍ତୁ ବନ୍ଧୁମାନେ ମା ଏଥର ସେଠି ରଖିଲେ ରଖିକିନା ଘରକୁ ଚାଲିଗଲେ ଏବେ ଏବେ ଘରକୁ ଯାଇକରି ଆମେ ଭାତ ଏ ଯେଉଁ ପିଠା ଏସବୁ ଖାଇପାରିବୁ ତା ପୂର୍ବରୁ ଖାଇବା ପାଇଁ ମନା କରନ୍ତି କାହିଁକିନା ଏ ବଗ ଚଳାଏ ନାହିଁ କେମିତି ଖାଉଛୁ ଏଇଭଳିଆ କହିବେ ସେଥିପାଇଁ ଖାଇବେ ନାହିଁ ଯେଉଁ ପର୍ଯ୍ୟନ୍ତ କି ଏସବୁ ଖରା ହେଇନଥିବ ତାହେଲେ ସେ ପର୍ଯ୍ୟନ୍ତ ଖାଇବୁ ନାହିଁ ଉପାସ ରହିବାକୁ ପଡ଼ିବ ଡାଙ୍ଗଳା ପିଲା ତ କିଏ ନାହାନ୍ତି ସେଥିପାଇଁ
जो जितकी भी सान सान पिला मन असंती से माने नाकी कोन करचंती प्रत्येक परिवार रो मांड्या चुना मागी की पिटा पुडाइबा पई नाकी बाहर जाय चंती माने ते आगो गुटी के जिबा देखबा निहाति बाबरे सेटी पिटा पुडा होची निया रे सेटा पुडे की खाइबे तापर एमिति परंपरा अनुसार सब तो जहां सब जिंस करबा को तो सब करचंती तो चालन तो सेटी जाय देखिबा माने बाजा ये जो तबला ये सब नहीं करी बजा बुझी करी कि ना नहीं कि से मैंने सब कर सकती पालन कर सकती सेठी निहाती भाव देखी चलन तो बढ़िया देखो तो ये पिटा मैंने सब फुड़ा फुड़ी चलते तबला बजा मान भी सब मानने बजाऊँ आ ना कि पिला मैंने मजा मस्ती करमती करती चलो हाँ पिटा हड़ा से सब मरा करना ना कि मारिकिना सब मस्त एंजय कर पिटा हूँ देखो ये हूँ मांडिया पिटा सब पुड़ा पुड़ी करना खाऊं पिटा एटे एटे पिटा पोड़ा चली चे एटे एटे पिटा पोड़ा चली चे एटे देखते किमते एटा से मांडिया चुना को पिटा पोड़ा होचे ए कदली पत्र रे पुड़ाइले एरन भाईवान खावा देखन तो बैक साइड रे ना कि पूरा एंजॉय करचंते पिला माने सब नचा डेगा सब करचंते एते मो बयसर पिला माने नाहंती सब बाहर को जाय चंते कारण नहले से माने तिले सरी आरी मस्त हे जानता दादा आइरी हिटा हडाइतलो जे आइरी के खाइ बेलि कि कोइ भाई खुश बुढतारि बेलि कि कोइ भाई ना खाइ बेलि कि कोइ खुश बुढतारि नाइ कि एते पिटा पुडा होचे एटाकु एरिके आमार जोड़िया पास खुश बुढ़तारी बोल कह देखु सब बहुत सारा पिला माने आसी ना कम पिला फूस फुड़तार बोल कह फूस फूस पर्व देख तो ये निरे पुड़ाला पिटा टी चाखा ये हूँ निरे पुड़ाला पिटा ये खाइबा बढ़िया एटे गुड़ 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 मिसा मिसाई एटे गुड़ गुड़ मिसा मिसा मिसाइक पुराई बदल रहे पा मान सरदा ये देखते आम माँ सब सजबाज कर देखते आम माँ ये माँ मैं सब सजबज कर गुंडटा आपण मन को कही थी ना यहाँ हूँ अलसी गुंड पिटा कौन सब सामान पत्र सब सजबज कर गोटे गोटे कर फूल कई फूल ना कि सब देख सब जिन सब कर ये देखु ये ब्लाक देखा जाना यहाँ हूँ अलसी गुंड लंका गुड़
ମିକ୍ସିଂ କରାହେଇଛି। ଆଉ ଏଇଠି ଟିକିଏ ମାଟିଆ କଲର୍ ଦେଖାଯାଉଛି, ଏଇଟା ହେଉଛି କେବଳ କ'ଣ ଏଇଟା ହେଉଛି ବୋଇତାଳୁ ମଞ୍ଜି, ବୋଇତାଳୁ ମଞ୍ଜିକି ଏଇଟା ମିକ୍ସିଂ କରାହେଇଛି। ବୋଇତାଳୁ ମଞ୍ଜିକୁ ମଧ୍ୟ ମିକ୍ସିଂ କରିକିନା ଏଇ ଯେଉଁ ଅଳସୀ ପିଠା କଲେ ବହୁତ ଟେଷ୍ଟ ଲାଗେ, ବହୁତ ମିଠା ଲାଗେ ଖାଇବାକୁ। ଖାଇକି ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି, ହେଲେ ଏବେ ବର୍ତ୍ତମାନ ଆମର ମାଆ ସବୁ ସଜବାଜ କରୁଛନ୍ତି, ହେଲେ ଭୋଗଟା ଚଳାଇ ନାହାନ୍ତି। ତା ଦେଖନ୍ତୁ ଏବେ ଫୁଲ ଆଣିକିନା ଏବେ ତୋରଣାଇକି ଭୋଗ ଏଇ ଯେଉଁ ଆପଣମାନଙ୍କୁ ଦେଖାଇଲି ରାସ୍ତାରେ ଦେଇକି ରଖିବେ, ଏଇ ଯେଉଁଠି ପୂଜା ରୁମ୍ ସେଇ ପୂଜା ରୁମ୍ ଭିତରେ ବି ରଖିବେ, ତାପରେ ଯାଇକିରି ଖାଇହେବ ନହେଲେ ନାହିଁ। ଚାଲନ୍ତୁ ଆମ ନାନୀ ଜଣଙ୍କୁ ପଚାରିବା ସେ ବୋଇତାଳୁ ମଞ୍ଜିକୁ କରିକିନା କ'ଣ କ'ଣ କରିକିନା ନେଇକି ସେଇ ଯେଉଁ ପିଠା କହନ୍ତି ପଚାରିବା। ଆଚ୍ଛା ନାନୀ, ହେ ଆମର ଲାଙ୍ଗୁଏଜ୍ରେ ପଚାରିବି ଆମ ନାନୀକୁ, ଏଇ ଯେଉଁ ଏଇ କୁମ୍ଡା ମଞ୍ଜି, କୁମ୍ଡା ମଞ୍ଜି କେ ଆର ହେରିକେ ଖାଇରିକେ ଖାଇରିକେ ହେରିକି ହାତନ କରାଇଲା ହିଟା କରାଇଲା ହେରି ଗୁଣ୍ଡ ମିଶା କଲା ସେ ପିଠା କରାଯାଇଛି। ହଁ ଦେଖନ୍ତୁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ ଓଡ଼ିଆରେ ବୁଝାଇ ଦେଉଛି କ'ଣ ଅଳସୀ ଗୁଣ୍ଡ, ତାପରେ ମାଣ୍ଡିଆ ଗୁଣ୍ଡ ମାଣ୍ଡିଆ ଚୁନାକୁ ପିଠା ସିଝା ହେଲା, ତାପରେ ଲୁଣ ଲଙ୍କା ଗୁଡ଼ ଏସବୁ ମିକ୍ସିଂ, ତାପରେ ବୋଇତାଳୁ ମଞ୍ଜି କରିକିନା ସେଇ ଯେଉଁ ମାଟିଆ କଲର୍ ଦେଖାଯାଉ ନା ସେଇଟା ହେଉଛି ସେଇ ପିଠା, ମାନେ ଅଳସୀ ପିଠା। ଆହୁରି ଯେଉଁଠିକି ବୋଇତାଳୁ ମଞ୍ଜି ମିଶା ହେବ ନାହିଁ ସେଇଠି ସେଇଠି ସେମିତି ମାଟିଆ କଲର୍ ଦେଖାଯାଏ ନାହିଁ, ଆସେ ନାହିଁ, କେବଳ ବ୍ଲାକ୍ କଲର୍ ଆସେ ସେଇଟା। ଦୁଇଟା ଭିତରେ ନାହିଁ କି ଟିକିଏ ଟିକିଏ ଡିଫରେନ୍ସ, ଖାଇଲେ ଦୁଇଟା ମଧ୍ୟ ଟେଷ୍ଟି ସମାନ ନାହିଁ, ଟିକିଏ ଅଲଗା ଅଲଗା ଟେଷ୍ଟି ଲାଗେ, ଭଲ ଲାଗିବ ଯେଉଁଟାକି ବୋଇତାଳୁ ମଞ୍ଜି ମିଶା ହେଇଥିବ ସେଇଟା। ଦେଖନ୍ତୁ ଏଠି ଛୁଙ୍ଗା, ଏଠି ଦେଖନ୍ତୁ ଏଇଟା ଏଇଟା ଯେଉଁ କରାହେଇଛି ନା ଏଇଟା ଯେଉଁ କରାହେଇଛି ଏଇଟାକୁ ଛୁଙ୍ଗା କହିବେ, ତାପରେ ଏଇଟା ହେଉଛି ଏଇଟା ହେଉଛି ଟଲା, ଏଇଟା ହେଉଛି ଟଲା, ଏଇଟା ହେଉଛି ଚକ୍ନି, ସେ ଖାଟିରେ ବାଉଁଶ କାଟିରେ ହିଁ ସେଇଟା କରାହେଉଛି। ଅଲଗା କାଟିରେ କରାହେବ ନାହିଁ, ଏ ବାଉଁଶ କାଟିରେ ଇଏ କରୁଛନ୍ତି ଚକ୍ନି କରୁଛନ୍ତି ପକା ହେବ। ଏଇଟା ହେଉଛି ଶିଆଳି ପତ୍ର ତ ଦେଖିଥିବେ। ଏଠି ଦେଖନ୍ତୁ ଆମର ମାଆ ଏଥର ପିଠାକୁ ପୁରା ଛଟକୁଛନ୍ତି, ତ ଏଇଟା ହେଉଛି ପିଠା, ଏଇଟା ଏଇଟା ପିଠା ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଡ, ଏଇ ଗୁଣ୍ଡ ଖାଇବା ପାଇଁ ମସ୍ତ ଲାଗେ ଭାଇ। ଫ୍ରେଣ୍ଡ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ ସେୟାର କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।